ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ and welcome back to my channel ମା ପୁଅ ଡେଲି ବ୍ଲଗ୍। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ସାରି ଆସିଗଲି ମୁଁ ପୋଇ ହାରଭେଷ୍ଟିଂରେ। ତ ସାଙ୍ଗମାନେ, ପୋଇ ହାରଭେଷ୍ଟିଂ ଏଇଟା ଆମର ଫାର୍ଷ୍ଟ ଟାଇମ୍। ଆଉ ଏଇ ପୋଇ ଗଛ ମୁଁ ରାକ୍ଷୀ ପୂର୍ଣ୍ଣିମାକୁ ଯାଇଥିଲି, ଘରୁ ନେଇ ଆସିଥିଲି, ଛୋଟ ଛୋଟ ଗଛ ନେଇ ଆସିଥିଲି। ଦେଖନ୍ତୁ, ମାଟିଟା ଏତେ ଭଲ, ଏତେ କମ୍ ଦିନ ଭିତରେ କେତେ ସୁନ୍ଦର ଭଲ ଭାବରେ ଗ୍ରୋ କରିଛି। ଆଉ ଦେଖନ୍ତୁ, ଏଇପଟେ ତିନିଟା ହେଇଥିଲା ଆଉ ଏପଟେ ଦିଟା ହେଇଥିଲା। ତ ଯେହେତୁ ବେଶୀ ହେଇଯିବ, ମୁଁ ଏପଟୁ ଆଉ ଗୋଟେ ନେଲି। ତ ଚାଲନ୍ତୁ, ଆଉ ଦେଖନ୍ତୁ, ଏଠି କେତେ ବଢିଆ ବଢିଆ ହେଇଛି ନା, ଦେଖିକି ପୁରା ଖୁସି ଅନୁଭବ ହଉଥିଲା। ତ ଚାଲନ୍ତୁ, ବେଶୀ ଗପାଗପି ନ କରି ଆମେ ରେସିପି ଉପରକୁ ଯିବା। ତ ଏଇଠି ମୁଁ ସବୁ ପରିବା ଭଲ ଭାବରେ କାଟି ନେଇଛି, ଯେମିତିକି ବାଇଗଣ, ଆଳୁ, ସାରୁ, ଖମ୍ବ ଆଳୁ ଆଉ ପୋଇନାଡ଼ି। ଏପଟ ସାଇଡ଼ରେ ଦେଖନ୍ତୁ, ପତ୍ରକୁ ମଧ୍ୟ ମୁଁ କାଟି ନେଇଛି। ତାପରେ ଗୋଟେ କଡ଼େଇକୁ ଗରମ ହେଲା ପରେ ମୁଁ ସେଥିରେ କିଛି ନେଇଛି ତେଲ ଆଉ ସେଥିରେ କାଟି ରଖିଥିବା ପରିବାକୁ, ସବୁ ପରିବା ଆଡ଼୍ କରିଦେଲି ଏକାଥରେ। ଆଉ ତାକୁ କିଛି ସମୟ ଭାଜି ନେଲି, ଯେ ପର୍ଯ୍ୟନ୍ତ ପରିବାର କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ତ ପରିବାର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେଲି ପୋଇ ଶାଗ। ତ ପୋଇ ଶାଗକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଭାଜିକି କଲେ କ'ଣ ହେବ ନା ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ। କଞ୍ଚା କରିବା ଅପେକ୍ଷା ଆପଣମାନେ ଥରେ ଭାଜିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଆଡ଼୍ କଲି ବାଇଗଣ। ବାଇଗଣକୁ ମଧ୍ୟ କିଛି ସମୟ ଭାଜି ନେବା, ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପରିବା କାଢ଼ି ନେଇଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ମୁଁ ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି। ତ ଆପଣମାନେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇପାରିବେ। ଯେହେତୁ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ଟିକେ କତା କତା ଲାଗିବ, ତାର ଚୋପା ଗୁଡ଼ାକ ଖାଇ ହେବନି। ତ ଆଉ ଗୋଟେ କଡ଼େଇ ନେଇଗଲି ଆଉ କଡ଼େଇରେ ସବୁ ଚିଙ୍ଗୁଡ଼ିକୁ ଢାଳିଦେଲି। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇକି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଗୋଟେ ଗିନାରେ କାଢ଼ି ନେବା। ଚିଙ୍ଗୁଡ଼ିକୁ ସାଇଡ଼ରେ ରଖି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ମସଲା। ମସଲାରେ ନେଇଛି ମୁଁ ରସୁଣ, ଜିରା, ଧନିଆ ଆଉ ଗୋଟେ ଖଣ୍ଡ ଅଦା ଆଉ ଶୁଖା ଲଙ୍କା ଆଉ ଦୁଇଟି ଡାଲଚିନି। ତ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ସୁନ୍ଦର ପେଷ୍ଟଟା ବନେଇବା। ଦେଖନ୍ତୁ, ଏଇଠି ଆମର ସୁନ୍ଦର ପେଷ୍ଟଟି କେମିତି ହେଇଯାଇଛି ବହୁତ ବଢ଼ିଆ ଭାବରେ। ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ତ ଏଇଠି ପୁଣି କଡ଼େଇରେ ମୁଁ ନେଇ ନେଇଛି କିଛି ତେଲ। ସେଥିରେ ଚିନି ଟିକେ କଲର୍ ପାଇଁ ଆଉ ଜିରା ଟିକେ ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ବେଶୀ ଭାଜିବାନି, ପଡ଼ିଗଲେ ତରକାରୀର ଟେଷ୍ଟ ଟିକେ ପିତା ଲାଗିବ। ମସଲାକୁ ଏଇଠି ଆମେ କଷି ନେବା। ଆଉ ଗ୍ରାଇଣ୍ଡିଙ୍ଗ ଜାରରେ ଲାଗିଥିବା ମସଲାକୁ ଆମେ ଜମା ଫୋପାଡ଼ିବାନି। ସେଥିରେ ପାଣି ଦେଇକି ପୁଣି ସେଇ ପାଣିଟାକୁ ଆଡ଼୍ କରିବା। ଏଥିରେ ମୁଁ ନେଇଛି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଯେହେତୁ ମୁଁ ପେଷ୍ଟ ବନେଇଛି, ମାନେ ଜିରା ଆଉ ଧନିଆର ପେଷ୍ଟ ବନେଇଛି, ମୁଁ ଏଥିରେ ଆଉ ପାଉଡ଼ର ଆଡ଼୍ କରିବିନି। କିଛି ପାଣି ନେଇକି ପୁଣି କଷିବା। ତାପରେ ଗୋଟେ ଟମାଟୋ ଏଠି ଆଡ଼୍ ମୁଁ କରିଛି, ବଡ଼ ସାଇଜ୍ର ଟମାଟୋଟେ। ଆଉ ଏଠି ନେଇଯିବା ମିଟ୍ ମସଲା ଆଉ ଗରମ ମସଲା। ସାଙ୍ଗମାନେ, ଗରମ ମସଲା ବି ଏଇ ଷ୍ଟେଜ୍ରେ ପକାନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଆପଣମାନେ ତରକାରୀ ଓହ୍ଲେଇଲା ପରେ ବି ପକେଇ ପାରିବେ, ଆପଣଙ୍କ ପସନ୍ଦ। ଏଠି ଭଲ ଭାବରେ ମସଲା ହେଇସାରିଲାଣି। ପୂର୍ବରୁ ଭାଜି ରଖିଥିବା ପରିବାକୁ ମୁଁ ଏଠି ଆଡ଼୍ କରିବି ଆଉ ସୁନ୍ଦର ଭାବରେ ଗୋଳେଇବି, ଯେପର୍ଯ୍ୟନ୍ତ ସବୁ ମସଲା ସବୁ ପରିବା ଦେହରେ ଲାଗି ନ ଯାଇଛି। ଆଉ ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଚିଙ୍ଗୁଡ଼ି। ଯେତେ ଚିଙ୍ଗୁଡ଼ିକି ଆମେ ଭାଜିଛନ୍ତି, କିଛି ସିଝିବା ଦରକାର ନାହିଁ ନା, ତାକୁ ଆମେ ଗୋଳେଇବାର ଅଛି। ଯେପର୍ଯ୍ୟନ୍ତ ଆମେ ପରିବାକୁ କଷିବା, ତାକୁ ମଧ୍ୟ ସେଥିରେ ପକେଇକି କଷିବା। ମୁଁ ଏଇ ଷ୍ଟେଜ୍ରେ ଲୁଣ ଆଡ଼୍ କରିଛି, ଯେହେତୁ ମୁଁ ଆଗରୁ ଆଡ଼୍ କରିନଥିଲି। ଆଗରୁ ଆଡ଼୍ କଲେ କ'ଣ ହେବ ନା, ପାଣି ବାହାର କରିଦେବ ଆଉ ପରିବାଟା ଭାଜି ହେଇନଥାନ୍ତା। ତାପରେ ମୁଁ ସାଇଡ଼୍ରେ ରଖିଥିଲି ଗରମ ପାଣି ଆଉ ଗରମ ପାଣି ଆଡ଼୍ କରିଛି। ଆପଣମାନେ ସବୁବେଳେ ଗରମ ପାଣି ଢାଳିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଗରମ ପାଣିଟା ଦେଲେ ନା ଫୁଟିବା ପାଇଁ ଅଧିକ ସମୟ ଲାଗିବନି ଆଉ ତରକାରୀର ଟେଷ୍ଟ ହିଁ ଭଲ ଆସିବ, ସିଠା ସିଠା ଲାଗିବନି। ମୁଁ ଏଇଠି ଏତିକି ହିଁ ଗ୍ରେଭି ରଖିଛି। ଯେହେତୁ ସାରୁ ପଡ଼ିଛି, ସାରୁ ମୋଟା କରିଦେବ ତରକାରୀକୁ। ମୁଁ ଏତିକିରେ ଧନିଆ ପତ୍ର ଦେଇକି ତରକାରୀକୁ ଫାଇନାଲ୍ କଲି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ ଆଉ ସୁନ୍ଦର କମେଣ୍ଟ ଟିକେ କରିବେ, ମୋ ରେସିପିକୁ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ରହିଲି, ଜୟ ଜଗନ୍ନାଥ।